ଜଗନ୍ନାଥ ସାରଳା ମାଙ୍କ ଦର୍ଶନ ପରେ ସେମାନେ ଯାଇଥାନ୍ତେ ତାଙ୍କ ଘରକୁ ଫେରି। ହେଲେ ବୋଉ ତା ବଡ ଭଉଣୀକି କହିଲା ଚାଲ ଏବେ ଏଇଠୁ ଯିବା ଆମେ ଗୋରେଗାତି ବାହାରି। ବୋଉ କଥାରେ ବଡ ମାଉସୀ ଖୁସି ଖୁସି ରାଜି ହେଇଯାନ୍ତି। ତାପରେ ଆମ ପଛେ ପଛେ ସେମାନେ ଆଉ ଗୋଟିଏ ଅଟୋରେ ଆସନ୍ତି। ପହଞ୍ଚି ଗଲୁ ଆମେ ଗୋରେଖନାଥଙ୍କ ମନ୍ଦିର ପାଖରେ। ସେତେବେଳକୁ ଖୁସି ଆମର କହିଲେ ନ ସରେ। ଗୋଡ ଧୋଇବା ଜାଗାରେ ଆମେ ହେଇଥିଲୁ ଏକାଠି। ତାପରେ ଆଦି ବାବା ଟାଣି ଟାଣି ନଉଛନ୍ତି ତାଙ୍କ ପସନ୍ଦର ଖେଳନା ବୋଧି ଦେଖିଛନ୍ତି କୋଉଠି। ତାପରେ ଆସି କରିଥିଲୁ ବାବା ଗୋରେଖନାଥଙ୍କ ଦର୍ଶନ। ଆଜି ବହୁତ ସୁନ୍ଦର ଭାବରେ ମା ସାରଳା ଆଉ ବାବା ଗୋରେଖନାଥଙ୍କ ଦର୍ଶନ କରିଥିଲୁ ବୋଲି ମନ ଥିଲା ଆମର ଭାରି ପ୍ରସନ୍ନ। ସାରଳା ମାଙ୍କ ମନ୍ଦିରରେ ଇଉ ଅଚାନକ ଦେଖାଇଗଲେ ବୋଲି ବଡ ମାଉସୀ ମନ୍ଦିର ବୁଲୁଥିଲୁ ଆମେ ହୋଇ ଖୁସି ବାସି। ତାପରେ ଦୀପ ଜାଳି ଆମେ ପ୍ରାର୍ଥନା କରିଥିଲୁ ଦୁଇ ଭଉଣୀ। ସେଠୁ ଆସି ଦେଖିଲି ବର ଓହଳରେ ବୋଉ ବାନ୍ଧୁଥିଲା ସାଲୁକନାଟିଆ ଆଣି। ତାପରେ ସମସ୍ତେ ଏକାକାଳୀନ ହୋଇ ପ୍ରସାଦ ଖାଇବାକୁ ଗଲୁ। ଆଉ ଖାଇସାରିବା ପରେ ଫଟୋ ଉଠେଇବା ପାଇଁ ଗୋଟେ ଭଲ ଜାଗାଟିଏ ଖୋଜିଲୁ। ସଭା ବଡ ଭଉଣୀ ଆଉ ସଭା ସାନ ଭଉଣୀ ଦେଖାଯାନ୍ତି ପ୍ରାୟତଃ ଏକାପରି। ଫଟୋ ଉଠା ସରିଲା ପରେ ବାହାରିଥିଲୁ ସମସ୍ତଙ୍କୁ ଟାଟା କରି। ଫେରିବା ବାଟରେ ଅଟୋରେ ବସି ଫଟକା କରୁଛି ଯେ ହେଲେ ପବନ ମାଡ ଖାଇ ହଉଛି। ପହଞ୍ଚିଲା ପରେ ସାନ ଭଉଣୀ ରାଗିକି କହୁଛି ଯୁଆଡେ ଯାଉଛ ମତେ ନଉନ ଆଉ।